আগ কর পত্র জড়িণ করে নিবেদন করে নিবেদন করি রিপু বাহিনী কর পরিত্রাণ মতে কহ মঙ্গলঙ্ক জন্ম কন্দ নয়নী থরে কহ মঙ্গলঙ্ক জন্ম। ଗଞ୍ଜାମର ଗାଁ ଦାଣ୍ଡରେ ଚାଲିଛି କୋଠିଶାଳ ଯାତ୍ରା। ମୁଣ୍ଡରେ କଳସ ମୁଣ୍ଡାଇ ଗାଁ ପରିକ୍ରମା କରୁଛନ୍ତି ଭକ୍ତ ଓ ମାନସିକ ଧାରି। ଆରେ କିତିରେ ପୂଜନ୍ତି ଭକ୍ତ ଖଣ୍ଡେ ଦୂରି ତ ମାଗ କିତିରେ ପୂଜନ୍ତି। ଗାହାଣଙ୍କ କଣ୍ଠରୁ ଶୁଣିବାକୁ ମିଳୁଛି ମା ମଙ୍ଗଳାଙ୍କ ବନ୍ଦନା ସାଙ୍ଗକୁ ଦେବୀଙ୍କ ଜନ୍ମ ବୃତ୍ତାନ୍ତ। ଆଗ ଗରିଷ୍ଠ ଦାନବ ସେ ଯେ ମଇଁଷା ଅସୁର ଗର୍ବପଣ କରି ଭାଙ୍ଗିଲା ସୁରପୁର। ଆଧୁନିକ ଜୀବନଶୈଳୀ ଅନେକ ପରମ୍ପରାକୁ ଫିକା କରିଦେଇଥିଲେ ହେଁ ଗ୍ରାମାଞ୍ଚଳରେ ତିଷ୍ଠି ରହିଛି ଅନେକ ପର୍ବ ଓ ପରମ୍ପରା। ଏଭଳି ପରମ୍ପରା ମଧ୍ୟରୁ ଅନନ୍ୟ ଏକ ପର୍ବ ହେଉଛି କୋଠିଶାଳ ଯାତ୍ରା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କୌରାସୀ ଗାଁର ଆଶ୍ୱିନ ଶୁକ୍ଳ ପଞ୍ଚମୀଠାରୁ ପାଞ୍ଚ ଦିନ ବ୍ୟାପୀ ଆୟୋଜିତ ହୋଇଯାଇଛି ଏହି ଯାତ୍ରା। ମା ମଙ୍ଗଳାଙ୍କ ଘଟ କଳସୀ ମୁଣ୍ଡରେ ବହନ କରି ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ଗାଁ ପରିକ୍ରମା କରି ଦେବୀଙ୍କ ମହାତ୍ମ୍ୟ ପ୍ରଚାର କରନ୍ତି। ଦେଖନ୍ତୁ କହିବାକୁ ଗଲେ ତ ଇଏ ଆମର ଗାଁ ଗାଁରେ ଯେଉଁ ପରମ୍ପରା ରହିଛି ମଙ୍ଗଳା କୋଠିଶାଳ ବୋଲି ୟାକୁ କହନ୍ତି। ୟାକୁ ପ୍ରାୟତଃ ଆଶ୍ୱିନ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିଠାରୁ ଆରମ୍ଭ ହୁଏ। ୟାକୁ ଖାସ କରି ଆମର ପାଞ୍ଚ ଦିନ ପାଳନ କରିଥାଉ ଆମେ। ତ ଏଥିରେ ବହୁ ଲୋକଙ୍କର ସମସ୍ତଙ୍କର କିଛିଟା କିଛି ମତାମତ ରହିଛି, ଯେଉଁମାନେ କି କହୁଛନ୍ତି ଆମେ ଆସିଲା ପରେ ଆମର କିଛି କାର୍ଯ୍ୟ ସଫଳ ହେଉଛି, ତ ସେଇ ବିଶ୍ୱାସ ନେଇକି ଏଇ କୋଠିଶାଳ ଯାତ୍ରାଟା ଆରମ୍ଭ କରିଛୁ ଆମେ। ମୁଣ୍ଡରେ କଳସ, ହାତରେ ମୟୂର ପୁଚ୍ଛ, ପାରମ୍ପରିକ ଗୀତ ଓ ବାଜାର ତାଳ ସହିତ ନାଚୁଛନ୍ତି କାଳସୀ। ଘଟ କଳସ ଗାଁ ପରିକ୍ରମା କରୁଥିବା ବେଳେ ସ୍ଥାନେ ସ୍ଥାନେ କାଳସୀଙ୍କ ପାଦ ଧୋଇ ଦେଉଛନ୍ତି ଶ୍ରଦ୍ଧାଳୁ। ବିଗତ 17 ବର୍ଷ ଧରି ଦେବୀ ପୂଜନର ଏହି ପରମ୍ପରା କୈରାସୀ ଗାଁରେ ଆରମ୍ଭ ହୋଇଛି। 2006 ଅକ୍ଟୋବରଠାରୁ ଆରମ୍ଭ ହୋଇଥିବା ଏହି କୋଠିଶାଳ ପରମ୍ପରାରେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ମାନସିକ ପୂରଣ ହେଉଥିବାରୁ ଏହି ଯାତ୍ରା ପ୍ରତି ବଢ଼ିଛି ବିଶ୍ୱାସ। ଝିଅ ମନସ୍କାମନା ସମ୍ପୂର୍ଣ୍ଣ ହେଲା, ସେଥିପାଇଁ ହେଲେ ଆମେ ସମସ୍ତେ ସହଯୋଗ କରିକି ମା ମଙ୍ଗଳଙ୍କ ଗୁରୁବାରରେ ସବୁଥିରେ ସବୁ ସମାଜ ସମ୍ମାନ ନେଇକି ବୁଲିବାକୁ ଯାଉ। ସାମାଜିକ ଜୀବନରେ ମାତୃଶକ୍ତିର ମହାତ୍ମ୍ୟ ପ୍ରଚାର କରୁଥିବା ଏହି କୋଠିଶାଳ ଯାତ୍ରା ଅଦ୍ୱିତୀୟ ଓ ଅନନ୍ୟ। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।